ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସଙ୍କ ବହିର ଦ୍ୱିତୀୟ ଅଧ୍ୟାୟ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିବା। ଏକ ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଅନ୍ତରଫଳ ସାତ ଓ ସାନ ସଂଖ୍ୟାଟି ତେଇଶ, ତେବେ ବଡ଼ ସଂଖ୍ୟାଟି କେତେ? ଅନ୍ତରଫଳ ମାନେ କ'ଣ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଯେଉଁ ବିୟୋଗ ଫଳଟି ମିଳେ ତାହାକୁ ଅନ୍ତରଫଳ କୁହାଯାଏ। ଏଠାରେ ଅନ୍ତରଫଳ ସାତ ଦେଇଛି ଓ ସାନ ସଂଖ୍ୟାଟି ତେଇଶ ଦେଇଛି, ତେଣୁ ନିଶ୍ଚିତ ଭାବରେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ ସାତ ଅଧିକ ଥିବ। ତେଣୁ ସାନ ସଂଖ୍ୟା ତେଇଶରେ ସାତକୁ ଯୋଗ କରିବା, ଯୋଗଫଳ ତିରିଶ। ଏହା ହିଁ ବଡ଼ ସଂଖ୍ୟା ଅଟେ, କାରଣ ତିରିଶରୁ ଯଦି ତେଇଶ ବିୟୋଗ କରାଯାଏ ବିୟୋଗଫଳ ସାତ ହୁଏ। ଦୁଇ ନମ୍ବର ପ୍ରଶ୍ନ ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର ସତର ଗୁଣ। ଯଦି ଯୋଗଫଳ 153 ହୁଏ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଏଠାରେ ଦେଖ ଧାରା କିପରି ଲେଖାଯାଏ, ଅନ୍ତରଫଳର ସତର ଗୁଣ ସମାନ ଯୋଗଫଳ। ଅନ୍ତରଫଳକୁ ସତର ଦ୍ୱାରା ଗୁଣନ କଲେ ଗୁଣଫଳଟି ସେଇ ଯୋଗଫଳ ସହିତ ସମାନ ହୁଏ, ତେଣୁ ଆମେ ଲେଖିବା ଅନ୍ତରଫଳ ଗୁଣନ ସତର ସମାନ ଯୋଗଫଳ। ଯୋଗଫଳ ଦେଇଛି 153। ଏଠାରେ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରାଯାଏ। ଏ ଯେଉଁ ଗୁଣନ ସତରଟା ଡାହାଣ ପଟକୁ ଅଣାଯାଏ, ଆଣିଲେ ଏହା ହରଣ ହୋଇଯାଏ। ବର୍ତ୍ତମାନ ଆମେ ଅନ୍ତରଫଳ ନିର୍ଣ୍ଣୟ କରିବା। ଅନ୍ତରଫଳ କିପରି ନିର୍ଣ୍ଣୟ କରିବା? 153 ହରଣ 17। ଏ ଯେଉଁ ଗୁଣନ ସତର ବାମ ପଟେ ଥିଲା, ଏହା ଡାହାଣ ପଟେ ଆସିଲେ ଏହା ହରଣ 17 ହୁଏ। 153କୁ 17 ଦ୍ୱାରା ଭାଗ କଲେ 9। ବର୍ତ୍ତମାନ ଏହାର ଗୋଟିଏ ସୂତ୍ର ଅଛି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିବାର। ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାର ସୂତ୍ର ହେଲା, ଯୋଗଫଳ ଯୁକ୍ତ ଅନ୍ତରଫଳ ବିଭକ୍ତ 2। ଯୋଗଫଳ ଦେଇଛି 153 ଯୁକ୍ତ ଅନ୍ତରଫଳ ଦେଇଛି 9 ବିଭକ୍ତ 2। ଯୋଗଫଳ ସହିତ ଅନ୍ତରଫଳକୁ ଯୋଗ କରାଯାଏ, ଅର୍ଥାତ 153 ମିଶାଣ 9 ବିଭକ୍ତ 2, ବିଭକ୍ତ ମାନେ ହରଣ। 162 ଆସିଲା ଯୋଗଫଳ, ତାକୁ 2 ଦ୍ୱାରା ଭାଗ କରିବା, 81। ବଡ଼ ସଂଖ୍ୟାଟି 81, ସାନ ସଂଖ୍ୟାଟି ଯୋଗଫଳ ବିୟୋଗ ଅନ୍ତରଫଳ ବିଭକ୍ତ 2। ଯୋଗଫଳ ଦେଇଛି 153, ଫେଡ଼ାଣ ଅନ୍ତରଫଳ ବାହାରିଲା କେତେ? 9 ବିଭକ୍ତ 2। 153ରୁ 9 ଗଲେ 144, 144କୁ 2 ଦ୍ୱାରା ଭାଗ କଲେ 72। ତେଣୁ ସଂଖ୍ୟା ଦୁଇଟି 81 ଓ 72। ଆଉ ଗୋଟିଏ ପ୍ରଶ୍ନ ଦେଇଛି ପାଞ୍ଚ ନମ୍ବରଟି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51, ସଂଖ୍ୟାଗୁଡ଼ିକ ସ୍ଥିର କର। କ୍ରମିକ ସଂଖ୍ୟା କାହାକୁ କୁହାଯାଏ? 1, 2, 3, 4, 5, 6, 7, 8, 9 ଏହି କ୍ରମରେ ଥାଏ, ଏଗୁଡ଼ିକ କ୍ରମିକ ସଂଖ୍ୟା କୁହାଯାଏ। ଏଠି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51 ଦେଇଛି। 3 ଯେଉଁ ସଂଖ୍ୟାଟି ଏହା ଅଯୁଗ୍ମ ଅଟେ, ଅର୍ଥାତ୍ 3, 5, 7 ଏହିପରି ଅଯୁଗ୍ମ ସଂଖ୍ୟାମାନଙ୍କର ମଝି ସଂଖ୍ୟାଟି ଥାଏ। ମନେକର ତିନୋଟି ସଂଖ୍ୟା ଲେଖିବା, ନିଶ୍ଚିତ ଭାବରେ ମଝି ସଂଖ୍ୟା ଥିବ ଓ ତା'ର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଥାଏ। ତେଣୁ ପ୍ରଥମେ ଆମେ ଏଠାରେ ମଝି ସଂଖ୍ୟାଟି ନିର୍ଣ୍ଣୟ କରିବା, 51 ହରଣ 3, କାରଣ ତିନୋଟି କ୍ରମିକ ସଂଖ୍ୟା ଦେଇଛି, ତେଣୁ 51 ହରଣ 3। ଭାଗଫଳ ଆସିଲା 17। ଏହି 17ଟି ମଝି ସଂଖ୍ୟା। ବର୍ତ୍ତମାନ ଏହାର ପରବର୍ତ୍ତୀ ସଂଖ୍ୟାଟି ହେବ 17 ମିଶାଣ 1, 18, ଓ ପୂର୍ବ ସଂଖ୍ୟାଟି ହେବ 17 ଫେଡ଼ାଣ 1, 16। ତେଣୁ ତିନୋଟି କ୍ରମିକ ସଂଖ୍ୟା ହେଲା 16, 17, 18। ଏହି ତିନୋଟି କ୍ରମିକ ସଂଖ୍ୟାକୁ ଯଦି ଯୋଗ କରିବା 51 ହେବ। ତେଣୁ ପ୍ରଥମେ ମଝି ସଂଖ୍ୟାଟି ନିର୍ଣ୍ଣୟ କରାଯାଏ ଓ ଏହାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହା କେବଳ ଅଯୁଗ୍ମ ସଂଖ୍ୟା ଥିଲେ, ଯେପରି ତିନୋଟି କ୍ରମିକ ସଂଖ୍ୟା ଥାଏ, 5ଟି କ୍ରମିକ ସଂଖ୍ୟା ଥାଏ, କିମ୍ବା 7ଟି କ୍ରମିକ ସଂଖ୍ୟା ଥାଏ, ସେହି କ୍ଷେତ୍ରରେ ଏହି ଭାଗକ୍ରିୟା ମାଧ୍ୟମରେ ସମାଧାନ କରାଯାଏ। ଆଉ ଗୋଟିଏ ସେହିଭଳି ପ୍ରଶ୍ନ ଦେଖିବା, 4ଟି କ୍ରମିକ ସଂଖ୍ୟାର ଯୋଗଫଳ 90, ସଂଖ୍ୟାଗୁଡ଼ିକ ସ୍ଥିର କର। ଏଠାରେ ଦେଖ 4ଟି କ୍ରମିକ ସଂଖ୍ୟା ଦେଇଛି, ଏହା ଯୁଗ୍ମ ଅଟେ 4, ତେଣୁ ଏଠାରେ ଟିକିଏ ଅନ୍ୟ ପ୍ରକାର କରାଯାଏ। ଆମେ ମନେକର 4ଟି ଆମେ କ୍ରମିକ ସଂଖ୍ୟା ଧରିବା, 6, 7,
आठ न छटी एही छ संख्या ठारु सात एक अधिक अटे पुणी छ ठारु आठ दुई अधिक अटे छ ठारु न तीन अधिक अटे बर्तमान ये प्रत्येक जो अधिक आसला अधिक गुड़ाक जोग करवा छ अधिक अच्छी ए नब्बे रे छ अधिक अच्छी तेना प्रथम कौन करा जाए नब्बे रु छ को वियोग करवा चौराशी यही चौराशी चारोटी संख्या अच्छी किंतु क्रमिक नहीं सब समान समान संख्या अर्थात जदि आम चार द्वारा भाग करवा चारोटी समान समान आमको संख्या पाइबा तेणु गोटे संख्या निर्णय करवा चौराशी हरण चार कारण चारोटी क्रमिक संख्या देखिए चारि भाग करा जाए तेणु चौराशी को चार भाग करवा एक अर्थात चारोटी एक आसला यह क्रमिक नुहे कारण चारोटी समान समान संख्या पड़े आसला एवं जो आम प्रथम फेड़ी थे एक तापरे छु जो आठ मध्य डिफरेन्स दुई छ न के तीन बर्तमान यह से मिसे मिसे जा एक एक जग करवा के आसला बैश से हीपरी एक आम दुई जग करवा तेईस एक आम तीन जग करवा चबीश ये जो प्रथम आम छु सात के अधिक एक तेणु प्रथम एक जग कर छु आठ दुई अधिक तेणु एक दुई जग कर छु नीन अधिक तेणु एक तीन जग कर चारोटी क्रमिक संख्या मिलला एक बैश तेईस चबीश बर्तमान ये चारोटी क्रमिक संख्या को जग कले जगफल के आसे नबे बुझिपार सात नंबर प्रश्न देखा एक ठारु आठ पर्यंत संख्या गुड़िक जग कले जगफल केते एठारे गोटे सूत्र अच्छी एक ठारु आठ पर्यंत तेणु प्रथम आठ पर्यंत देची तेणु आठ गुणन यही आठ पर संख्या केते न जो गुणफल आठ गुणन न हरण दुई आठ को प्रथम न द्वारा गुणन करा जाए बास्तरी बास्तरी को दुई रे भाग करा जाए छत्तीस तेणु एक ठारु आठ पर्यंत संख्या गुड़िकर जगफल छत्तीस हुए एक ठारु आठ पर्यंत न देखि जदि एक ठारु दस पर्यंत दब से कौन कर दस गुणन एगार हरण दुई जेते पर्यंत एक ठारु जेते एटा एक ठारु थिबा दरकार एक ठारु जेते पर्यंत संख्यार समष्टि पचारा जाए से ही संख्या गुणन तार परवर्ती संख्या हरण दुई कले आमे सेमानंकर जगफल पाइबा सेहिभळी गोटे प्रश्न आठ नंबर देछि एक ठारु पंदर पर्यंत संख्या गुड़िकर जगफल केते पंदर गुणन केते हबो तापर संख्या षोहल हरण दुई पंदर को षोहल द्वारा गुणन कर गुणन करिबा परे दुई द्वारा भाग कले यार उत्तर मिलिबो एक ठारु पंदर पर्यंत संख्यार जगफल तो प्रथमे गुणफल आसिला गुणफल दुईश चालीस हरण दुई दुईश चालीस को दुई द्वारा भाग कले शहे कोड़े हुए तेणु एक ठारु पंदर पर्यंत संख्या गुड़िकर जगफल शहे कोड़े एतिक आज थाउ यापर अन्य कालांश अन्य प्रश्न गुड़िकर समाधान करिबा।